ଭିଜିଲାନ୍ସ ପଞ୍ଜାରେ ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ଅତିରିକ୍ତ ସିଭିଲ ସପ୍ଲାଇ ଅଫିସର ସଞ୍ଜୟ ସାହୁଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସଞ୍ଜୟ ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା ଗଞ୍ଜାମ ଓ ମୟୂରଭଞ୍ଜର ସାତଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଘର ଅଫିସ ସମେତ ମୋଟ ସାତଟି ସ୍ଥାନରେ ଆଜି ସକାଳେ ଚଢ଼ଉ କରାଯାଇଛି। ଚଢ଼ଉରେ ସାମିଲ ଅଛନ୍ତି ଭିଜିଲାନ୍ସର ପାଞ୍ଚ ଜଣ ଡିଏସ୍ପି, ବାର ଜଣ ଇନ୍ସପେକ୍ଟର ଓ ଅନ୍ୟ ଭିଜିଲାନ୍ସ କର୍ମଚାରୀ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ଚାରୋଟି ଘର, ଭଞ୍ଜନଗର ଅଫିସ ଏବଂ ଭଡ଼ାଘରେ ଚାଲିଛି ଭିଜିଲାନ୍ସ ରେଡ୍। ମୟୂରଭଞ୍ଜରେ ଥିବା ଘରେ ମଧ୍ୟ ଚଢ଼ଉ କରୁଛି ଭିଜିଲାନ୍ସ ଟିମ୍। ତେବେ ସଞ୍ଜୟଙ୍କର ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ରହିଛି ଏକ ଆବାସିକ ଫ୍ଲାଟ, ପଟିଆରେ ମଧ୍ୟ ରହିଛି ଏକ ଫ୍ଲାଟ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡରେ ମଧ୍ୟ ଏକ ଘର ରହିଛି। ପୂର୍ବରୁ କାମାକ୍ଷାରେ ଆସିଷ୍ଟାଣ୍ଟ ସିଭିଲ ସପ୍ଲାଇ ଅଫିସର ଥିଲେ ସଞ୍ଜୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।